Thank you ନମସ୍କାର ସ୍ଵାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆଉ ପାରମ୍ପରିକ ଉପାୟରେ କୃଷିକାର୍ଯ୍ୟ କରିବାକୁ ପଡ଼ୁନାହିଁ ସେମାନେ ବୈଜ୍ଞାନିକ ପଦ୍ଧତିରେ ଏବଂ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗର କୃଷିକାର୍ଯ୍ୟ କରି କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିପାରୁଛନ୍ତି ଏବଂ ସେମାନଙ୍କୁ କୃଷିକାର୍ଯ୍ୟରେ ଆମେ ସବୁବେଳେ ସାହାଯ୍ୟ କରିଆସିଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯାହାର ନାଁ କୃଷି ଦର୍ଶନ দর্শক বন্ধু আমার চাষী ভাই ও ভৌণী মান অবগতি নিমন্তে আমি সবু সপ্তাহে প্রসার করে থাও কৃষি খবর ও বজার দর তে আসুন জাণিনে বা কে সপ্তাহের কৃষি খবর এবং পরে পরে বজার দর নমস্কার কৃষি খবর কু স্বাগত মানুষ বঞ্চা যে সব উপাদবশ্যক সে মুখ্য হচ্ছে খাদ্য সঠিক মানু ও পরিমাণ খাদ্যশস্য উৎপাদন পাই দরকার হুয়ে কিছু নুয়া তথ্য আউ সে সব কো পাই আমে সবদিন প্রসারিত কর কৃষি খবর কৃষি উদ্যোগী প্রোৎসাহন যোজনা ঢিপ জমি পাই ধান কি সম চাষবাস ক্ষেত্র রে সফলতা গভীর চাষ পাই মোড়পত্র লঙ্গল ফুয়ারা জলসেচন ব্যবস্থা দুগ্ধ উৎপাদন রে শীর্ষ স্থান ভারত মহু রপ্তানি এবং পানি পাগ রাজ্যর জনজাতীয় বহুল অঞ্চলের কৃষক মানুষ উদ্যোগী ভাবে গড়িতোলি কৃষি উদ্যোগী প্রোৎসা যোজনা এইপিএস কার্যকারী করা বারটি জেলার চাইশটি জনজাতীয় বহুল ব্লকরে অতি কমরে হাজার জনক কৃষি উদ্যোগী ভাবে গড়িতোলিবা এই যোজনার মূল লক্ষ্য জনে জনে কৃষি উদ্যোগী শহে পচাশ রুইশ পর জীবন জীবিকা সৃষ্টি করে এশা করা অপিকল মাধ্যমে বিগত তিনোটি আর্থিক বর্ষে এনৈশ তে পাঁচ দুই লক্ষ টাকার ব্যয় বরাদ করা আবেদন পর চয়ন প্রক্রিয়ায় মনোনীত প্রার্থী মানুষ প্রশিক্ষণ দিয়ায় কৃষি উদ্যোগ প্রত্যা সহায়তা প্রদান এবে আরিফ চাষ কার্য আরম্ভ হয়েছে তেবে জমি কিসম অনুসারে ধান বিহন চয়ন করা উচিত জমি পাই মরি সহানি শক্তি ଓ କମ୍ ଦିନରେ ଅଧିକ ଅମଳ ହେଉଥିବା ଧାନ କିସମ ବ୍ୟବହାର କରିବା ଉଚିତ ଏଥିପାଇଁ ଉନ୍ନତ କିସମ ବିହନ ହେଉଛି ପାରିଜାତ ଖଣ୍ଡଗିରି ଉଦୟଗିରି ସିଦ୍ଧାନ୍ତ ଓ ଯୋଗେଶ ଏହା ବ୍ୟତୀତ ସହଭାଗୀ ଡିଆର୍ ବୟାଳିଶ ଓ ଡିଆର୍ ଚଉରାଳିଶ କିସମର ମରୁଡ଼ି ସହଣି ଶକ୍ତି ରହିଛି ଏହାଛଡ଼ା ଆହୁରି ଅନେକ କିସମ ରହିଛି ଯାହାକୁ ଢିପ ଜମି ପାଇଁ ବ୍ୟବହାର କରାଯାଇପାରିବ ତେଣୁ ଜମିର କିସମ ଓ ଜଳସେଚନର ବ୍ୟବସ୍ଥାକୁ ଚାହିଁ ବିହନ ଚୟନ କରନ୍ତୁ ଢିପ ଜମି ପାଇଁ ଯେଉଁ ବିହନ କିସମ ଗୁଡ଼ିକ ଉପଯୁକ୍ତ ସେଗୁଡ଼ିକ ହେଲା ପାରିଜାତ ଖଣ୍ଡଗିରି ଉଦୟଗିରି ନୀଳଗିରି ମନ୍ଦାକିନୀ ଯୋଗେଶ ସିଦ୍ଧାନ୍ତ ଅଞ୍ଜଳି ସହଭାଗିଧାନ ସତ୍ୟଭାମା ଡିଆର୍ ଫର୍ଟି ଟୁ ଡିଆର୍ ଧାନ ଫର୍ଟି ଫୋର୍ ଏହି ଧାନ କିସମ ଗୁଡ଼ିକ କମ୍ ଦିନରେ ଅମଳ ହେବାରୁ ଢିପ ଜମିରେ ଏହି ଧାନ କିସମ ଗୁଡ଼ିକ ଚାଷ କରି ଚାଷୀମାନେ ଅଧିକ ଅମଳ ପାଇପାରିବେ ଏହି ଧାନ କିସମ ଗୁଡ଼ିକ ମଧ୍ୟରୁ অনেক মহিলা এবার চাষ কার্য ক্ষেত্রে অনেক সফলতা হাসল করেছেন এই মহিলা জনক হচ্ছে পদ্মিনী নায়ক ঝারসুগুড়া জেলা গোবিন্দ গাঁ রে তার জমি নানা প্রকার ফসল চাষ করছেন ପୂର୍ବରୁ ଚାଷ ପାଇଁ ଅଧିକ ଖର୍ଚ୍ଚ କରି ସେ କମ୍ ଲାଭ ପାଉଥିବା ବେଳେ ଏବେ ଜଳସେଚନର ସୁବିଧା ମିଳିଥିବାରୁ କମ୍ ଖର୍ଚ୍ଚରେ ଅଧିକ ଆୟ କରିପାରୁଛନ୍ତି ଏବେ ପୋଟଳ ଝୁଡ଼ୁଙ୍ଗ ଓ ମୂଳା ଚାଷ କରୁଛନ୍ତି ବର୍ଷରେ ବିଭିନ୍ନ ଋତୁରେ ନାନା ପ୍ରକାର ଫସଲ ଚାଷ କରୁଛନ୍ତି ଏହି ଚାଷବାସରୁ ଆୟ କରି ସେ ଖୁସିରେ ନିଜ ପରିବାର ଚଳାଉଛନ୍ତି ପିଲାଙ୍କ ପାଠପଢ଼ା ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ପାଇଁ ଏହି ଆୟରୁ ସେ ଅର୍ଥ ବ୍ୟୟ କରୁଛନ୍ତି এই ক্ষেত্রে নিজ সফলতা সম্পর্কের সে কুতি এই পাণি পঞ্চায়েত হবার বহ ইনকম করুছু আগে এত সুবিধা নামে কিছু করে পু ঝুনগা যোগাইছু মূলা যোগাইছু পটল যোগাইছু আমি চাষবাস আমার ছুঁ মানুষ পাঠ পড় জায়গাটা আমার তিন একর জমি অ এতিয়া বিভিন্ন প্রকার ঋতু অনুযায়ী চাষ করুছো খরচ 50 হলে লক্ষ্যে টঙ্কা সব আড় হয়ে যাওছি দিন তিলা জেতেবেলে কোন জিনিস জানিবা কো আমাক অনেক মাধ্যম দেচি বা কো होतলা আজকাল ইন্টারনেট प्रसारण দ্বারা সে সব খুব সহজ রে জানি হচি চাষ কাম মধ্যে সেമിതി তাহলে বর্তমান आपण মানে কো পই কৃষি খবর সংক্ষেপে গভীর চাষে পই বড় দটনা মোড় ক্ষুদ্র ও নামমাত্র চাষীপা পক্ষরু এই যন্ত্র বিকশিত করা খরা দিনে বিভিন্ন ফসলের জলসেচন ফুয়ারা বা স্প্রিঙ্কলর পদ্ধতি ব্যবহার করতারা অনেক সুফল জলর সঠিক বিযোগ ফসল সমস্ত ভাগের আবশ্যকতা অনুসারে টোপাটো এই জল পড়ে যোজনারে এই ব্যবস্থা

ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ ଅଠେଇଶ ଓ ସର୍ବାଧିକ ଚୌତିରିଶ ଡିଗ୍ରୀ ସେଲ୍ସିୟସ୍ କଟକ ଅଠେଇଶ ଓ ଚୌତିରିଶ ସମ୍ଭଲପୁର ଛବିଶ ଓ ବତିଶ ଏବଂ ବ୍ରହ୍କପୁର ସର୍ବନିମ୍ନ ଅଠେଇଶ ଓ ସର୍ବାଧିକ ଚୌତିରିଶ ଡିଗ୍ରୀ ସେଲ୍ସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି ପରାମର୍ଶ ବର୍ଷାଦିନିଆ ଭେଣ୍ଡି ଚାଷ ପାଇଁ ଉନ୍ନତ କିସମ ଲାଗି ଚାରି କିଲୋଗ୍ରାମ ବିହନ ବ୍ୟବହାର କରନ୍ତୁ ସେହିପରି ଶଙ୍କର କିସମ ପାଇଁ ଦେଢ଼ କିଲୋଗ୍ରାମ ବିହନ ବୁଣନ୍ତୁ ବୁଣିବା ବା ତଳି ପକାଇବା ପୂର୍ବରୁ କୃଷି ଖବର ଆଜି ପାଇଁ ଏତିକି ପରେ ପରେ ରହିଛି ବଜାର ଦର ବଜାର ଦରକୁ ସ୍ୱାଗତ ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆସେ ରଖିଥାନ୍ତି ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରି ବଟାକୁ ସହଜ ଓ ସରଳ କରିଦେଇଛି ଆମ ଚାଷୀ ଭାଇମାନେ କଖାରୁ ବଜାର ଦର ଅତାବିଲାଲ ପିଛା ପନ୍ଦରଶହରୁ ଦୁଇ ହଜାର ଟଙ୍କା ମୂଲ୍ୟରେ ମିଳୁଛି ହିନ୍ଦୋଳରେ ଏହି ଦର ଚଉଦଶହ ଟଙ୍କା ଥିବା ବେଳେ ନୀଳଗିରିରେ

মাটি পরীক্ষা নকি অযথা খত সার বা অনুসার প্রয়োগ কলে উক্ত মাটির গুণবতা হ্রাস পায়ে অবা মাটি স্বাস্থ্যহানি ঘটি থাকে তবে আস্তু কিভল ভাব উপযুক্ত ভাবে মাটির স্বাস্থ্য রক্ষা পারিব সে বিষয়ে কার্যক্রমটি দেখবা আমার চাষি ভাই মানুষের কিংবা ভিতরে গোটে প্রশ্ন উঠে যে আমি আমার মাটির স্বাস্থ্যটা কমিটি রক্ষা করি কিনা আমি যদি যে মাটি আমি হ্যাঁ আমি তাকে মাটি মা বলে কৌছি যদি তার স্বাস্থ্য বজায় নরিব ধীরে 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 তার স্বাস্থ্য বিগড়ে চালিব তাহলে ভবিষ্যত উৎপাদন আমার কমিযুব এটি গোটে কথা রাখে যে মাটির স্বাস্থ্য মাটির উর্বরতা ভিতরে টিকি তফাত রয়েছে ধরতো উর্বরতা আমি হুয়ে তো অনেক দিন ধরে কত বর্ষ নিয়মিত রাসায়নিক সার দিয়ে মাটির উর্বরতা বজায় পারু বা মাটির যেতে আমার আসান উপর অমল করে কিন্তু মাটির স্বাস্থ্য রক্ষা मा तिनोटी ती रुग्ण प्रति दृष्टी पडव हो। गोटेला तार भौतिक अवस्था भौतिक संरचना ज्याक आम्ही सॉल टेक्सचर बाय स्ट्रक्चर बोलली ଗୋଟିଏ ହେଲା ମାଟିର ରାସାୟନିକ ଗୁଣ ଯେମିତିକି ଆମର ପିଏଚ୍ ଇଲେକ୍ଟ୍ରିକାଲ୍ କଣ୍ଡକ୍ଟିଭିଟି ଜୈବିକ ଅଙ୍ଗାର ନାଇଟ୍ରୋଜେନ୍ ଫସ୍ଫରସ୍ ପୋଟାସ୍ ଅଣସାର ଇତ୍ୟାଦି ଏବଂ ତୃତୀୟଟି ହେଲା ମାଟିର ଜୈବିକ ଗଠନ ଅର୍ଥାତ୍ ମାଟି ଯେଉଁ ଅଣୁଜୀବ ଗୁଡ଼ିକ ରହିଛନ୍ତି ସେ ଅଣୁଜୀବ କେତେ ପରିମାଣରେ ରହିଛନ୍ତି ଏବଂ ମାଟିରେ କେତେ ପରିମାଣରେ ଆମର ବିଭିନ୍ନ ଜୈବିକ ପଦାର୍ଥ ଗୁଡ଼ିକ ରହିଛି ତେଣୁ ଆମେ ଯଦି ମାଟି ମାଟିର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଚାହିଁବା ତାହେଲେ ସେ ସମୟରେ ଆମକୁ କେବଳ ରାସାୟନିକ खत साराइ पार रासयनिक सार सहित आम जैविक खत पऱ्यो उभय दे पऱ्यो त आम जैविक खतर प्रथमटा होला गोबर खत त गोबर खत आम सबैले रेकमेन्ड गरुछु धान चासो पाँच टन बा पचास क्विंटल गोबर खत दबा प्रति हेक्टर हेक्टरको कम्बा जिमी परे चास गर्दा अधिक परिमाण दस टन बा हन्ड्रेड कुइन्टाल शे क् कुइन्टाल गोबर खत दामि तृतीय जिया खत तो जिया खत बर्तमान बर्तन विभिन्न जग्गा मिठो अब कृषि वैषिक विश्वविद्यालय र मृत्तिका विज्ञान विभागले मिच्छु तो जिया खत खते साठु नै निजे जिया गुड्नु बढैकरी आमे जियाखत एती दबा गोबर खत अपेक्षा तर अधा कम परिमाण परिमाणले आम जियाखत दाप तृतीय आमला যে সবুজ সার তো যে জায়গায় যে তলজি নিম্নভূমি রয়েছে ধান চাষ করা সেটা আমি ସବୁଜ ଏବଂ ମଧ୍ୟମ ଜମିରେ ମଧ୍ୟ ସବୁ ଯେଉଁ ସାର କରି ଯେମିତି ଧଣି ଚାର ହେଲା ଏଗୁଡ଼ାକ ସବୁ ସାର ସବୁ ଚାର ସାର ଚାଷ କରି ତାକୁ ଗଛ ବଡ଼ ହେଲା ପରେ ତାକୁ ମାଟିରେ ମିଶାଇ ଦେଇପାରିବା ଯେଉଁଥିରେ କି ଆମକୁ ଜୈବିକ ପଦାର୍ଥ ମିଳିପାରିବ ନାଇଟ୍ରୋଜେନ୍ ମଧ୍ୟ ମିଳିପାରିବ ଠିକ୍ ସେମିତି ଚତୁର୍ଥ ହେଲା ଅଣୁସାର ତ ଅଣୁସାର କ'ଣ କ'ଣ ରହିଲା ଅଣୁସାର ତିନି ପ୍ରକାର ହେଇପାରେ ଗୋଟିଏ ହେଉଛି ଯେଉଁଟା ଆମେ ଡାଲି ଜାତୀୟ ଫସଲରେ ଦେବା দ্বিতীয়টি হচ্ছে যেটা অনধান ফসল অন্য অনধান ফসল দেবা এবং তৃতীয়টা হচ্ছে যেটা আমি ধান ফসল দেওয়া তো ডালি জাতীয় ফসলপ্রাই যে অনুসার আমি দেবা তাকে আমি রাইজবিয়ম করব কু প্রত্যেক ডালি জাতীয় ফসলের এবং বাদাম ইত্যাদি ফসলের গোটে চের গোটে প্রকার ভূতান রই থাকে বা জীবাণু রয়ে যা আমি রাইজব্যম বলে কুছু তো সেই যে জীবাণু রয়েছে সেই জীবাণুক

ଅଣୁସାରର ତେଣୁ ତିନିଟା ଯାକର ଚାରି ଚାରି କେଜି ନେଇକରି ବାର କେଜିର ପ୍ୟାକେଟ୍ ଆମେ ନେଇପାରିବା ସେଇଟା ସୁଲଭ ମୂଲ୍ୟରେ ଚାଷୀମାନଙ୍କ ପାଇଁ ଉପଲବ୍ଧ କୃଷି ବିଶ୍ୱବିଦ୍ୟାଳୟରେ ଏବଂ ସେ ବାର କେଜି ନେଇକରି ତାକୁ ଆମେ କ'ଣ କରିବା ନା ପ୍ରଥମରେ ଶହେ କେଜି ଖତ ନେବା ଶୁଖିଲା ଗୋବର ଖତ শহে কেজি শুখিলা গোবর খত সহিত পাঁচ কেজি চূন্য ভাল করে মিশাই দেওয়া এবং তাকে অল্প পাড়ি ছিঁচিকি গোটে রাত রক্ষিদা ভাল করে মিশাই পরে গোটে রাতে রাখিলা আরা কন করার না এই যে বার কেজি আমার রয়েছে চার কেজি এজোসপেরিলম চার কেজি এজোটোবেটার আার কেজি ফসফস সরুরাইজিং ব্যাকটেরিয়া এই তিনটায় মিশাই দেবা এবং মিশাই দিয়ে তা সামান্য পাড়ি ছঞ্চি সেটাকে আমি রক্ষিদে বা সাতদিন যা সাতদিন যা তা ইনকুবেশন করার রাখি এবং আমি দেখব যে সেটা থার্টি পারসেঁট ময়েশ্চর যেমি রহব সে এই মিশ্রণ থার্টি পারসেঁট মিশ্রণ রহলা বলে আমার নয়েশ্চর দেওয়া কমিটি জাঁয়া না আমি যে হাতরে নেওয়া সে মিশ্রণটাকে তাহলে সে ভাঙ্গি যাবনি সেটা ফাটি যাবি তাহলে আমি জাঁনবা সে থার্টি পারসেঁট ময়েশ্চর রেও ଯେ ଏଇ ଯେଉଁ କଂସୋଟିଆ ବାୟୋଫର୍ଟିଲାଇଜର ରହିଲା ଆମେ ଯଦି ସାତ ଦିନ ଧରି ଏହାକୁ ଇନକୁବେସନ୍ କରିବା କଂସୋଟିଆ ବାୟୋଫର୍ଟିଲାଇଜରକୁ ତାହେଲେ ଆମର ଯେଉଁ ଏଜୋସ୍ପେରିଲମ୍ ଏଜୋଟୋବେକ୍ଟର ଏଇ ଦୁଇଟାର ମାତ୍ରା ପ୍ରାୟ ପନ୍ଦର ଗୁଣ ବଢ଼ିଯାଇଥାଏ ଏବଂ ଫସ୍ଫେସ୍ ସଲୁବାୟ ବ୍ୟାକ୍ଟେରିଆର ମାତ୍ରାଟା ଛଅ ଗୁଣ ବଢ଼ିଯାଇଥାଏ ଏବଂ ଏହାଦ୍ୱାରା ଯେଉଁ ଅଣଧାନ ଫସଲ ଆମେ କରିବା ସେ ଅଣଧାନ ଫସଲରୁ ଆମକୁ ଟ୍ୱେଣ୍ଟି ଫାଇଭ୍ ପ୍ରାୟ ଟ୍ୱେଣ୍ଟି ଫାଇଭ୍ ପାର୍ସେଣ୍ଟ ଯେଉଁ ଆମର ରାସାୟନିକ ସାର ଯେଉଁ ଖର୍ଚ୍ଚ ରହିଛି ପଚିଶ ଶତକଡ଼ା ପଚିଶ ଭାଗ ରାସାୟନିକ ସାର ଖର୍ଚ୍ଚ କମ୍ ହେବ ଅର୍ଥାତ୍ ଟୋଟାଲ୍ ସାରର ଶତକଡ଼ା ପଚିଶ ଭାଗ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ଏ ଦୁଇଟା ଜିନିଷ ଏ କଂସୋଟିଆ ବାୟୋଫର୍ଟିଲାଇଜର୍ ଯୋଗାଇ ପାରିବ दर्शक बंधु एवं समय हेची आम कार्यक्रम एक बिरती रहा आसन आम कार्यक्रम ऐसी छोटिया विरतिम ऐसी निकल कर फसल आए सुरक्षित हो जाए अब सूखा पड़े या बाढ़ आ जाए कोई डर नहीं अब ओले पड़े या कीट पतंगे फसल खा जाए कोई फिक्र नहीं अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है क्योंकि हमने यह है प्रधानमंत्री फसल बीमा बुआई से फसल कटाई तक हर जोखिम का दावा प्रीमियम पर अधिकतम भुगतान का वादा योजना से हर साल जुड़ रहे हैं पाँच करोड़ से ज्यादा किसान अब आपकी है बारी नजदीकी कृषि कार्यालय सहकारी समिति बैंक शाखा अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण प्रधान फसल बीमा योजना आपकी फसलों का संपूर्ण सुरक्षा कवच कृषि एवं किसान कल्याण मंत्रालय भारत सरकार କେବଳ କଠିନ ପରିଶ୍ରମ କଲେ ଯେ ସଫଳତା ମିଳେ ତା ନୁହେଁ କୃଷିକାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ତା'ଛଡ଼ା ଆଧୁନିକ ଯନ୍ତ୍ରପାତିର ପ୍ରୟୋଗର ମଧ୍ୟ ଆବଶ୍ୟକତା ରହିଛି ତେବେ ଆସନ୍ତୁ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଏବଂ କଠିନ ପରିଶ୍ରମରେ ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଭେଟିବା କୃଷି ଅନେକ ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ସେମାନଙ୍କ ଜୀବନରେ ଖୁସିର ଲହରୀ ଖେଳିଯାଇଛି ଆଉ ସେହି ଚାଷୀ ଭାଇମାନେ ଆଜି ସଫଳତା ହାସଲ କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନିଜେ ଆଜି ରୋଜଗାରକ୍ଷମ ହୋଇଛନ୍ତି ତେବେ ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆର ଗଙ୍ଗାଧର ସାହୁ ଆଜିର ଏହି ସଫଳ ଚାଷୀଙ୍କର କାହାଣୀ ବେଶ୍ ରୋମାଞ୍ଚକର କୃଷି ଯେ ପ୍ରକୃତରେ ଜଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ ଜଣଙ୍କୁ ଆତ୍ମନିର୍ଭରଶୀଳ କରିପାରେ ଏବଂ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇପାରେ ତା'ର ସଦ୍ୟତମ ଉଦାହରଣ ହେଉଛନ୍ତି ଖୋର୍ଦ୍ଧାର ଆଜିର ଏହି ସଫଳ ଚାଷୀ ଗଙ୍ଗାଧର ସାହୁ ଜୀବନ ତାଙ୍କର ବେଶ୍ କଷ୍ଟକର ଥିଲା କହିବାକୁ ଗଲେ ନିଜର ଆର୍ଥିକ ମାନଦଣ୍ଡ ଏତେ ସୁଦୃଢ଼ ନ ଥିଲା ପ୍ରଥମେ ସେ ତାଙ୍କର ପରିବାର ପକ୍ଷରୁ ବ୍ୟବସାୟ କରୁଥିଲେ କିନ୍ତୁ ବର୍ତ୍ତମାନ ସେ କୃଷି କାର୍ଯ୍ୟ କରିଛନ୍ତି ସେ କୁହନ୍ତି କୃଷି ମୋ ଜୀବନରେ ପରିବର୍ତ୍ତନ ଆଣିଛି କୃଷି ଯୋଗୁଁ ଆଜି ଆମେ ସମସ୍ତେ ସୁରୁଖୁରୁରେ ଚଳିପାରୁଛୁ ସୁରୁଖୁରୁରେ ସେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି ତେବେ ତାଙ୍କର ସଂଘର୍ଷର କାହାଣୀ କିଛି ଏଭଳି ପ୍ରଥମେ ତାଙ୍କ ବାପା ବ୍ୟବସାୟ କରୁଥିଲେ କିନ୍ତୁ ବ୍ୟବସାୟରେ ସେତେଟା ଲାଭ ହେଉନଥିଲା ସେ କୃଷିକାର୍ଯ୍ୟରେ ବା କୃଷିକ୍ଷେତ୍ରରେ ପାଦ ଥାପିଲେ ଏହିଠାରୁ ହିଁ ଆରମ୍ଭ ହେଲା ତାଙ୍କ ସଫଳତାର ଯାତ୍ରା ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁ ନାହାନ୍ତି ନିଜର ପ୍ରାୟ ଦୁଇ ଏକର ଜମି ରହିଛି ସେଠାରେ ସେ କହିବାକୁ ଗଲେ ସମନ୍ୱିତ କୃଷି ହିଁ କରିଛନ୍ତି ସେ କୁହନ୍ତି ପ୍ରାୟ ପନ୍ଦରରୁ ଷୋହଳ ପ୍ରକାରର କୃଷି ସେ ଏଠାରେ କରୁଛନ୍ତି ଦୁଇ ଏକର ଜମି ସହିତ ଅନ୍ୟଠାରୁ ଭାଗ ଆଣି ପ୍ରାୟ ଦଶ ଏକର ସେ ଚାଷ କରିଛନ୍ତି କହିବାକୁ ଗଲେ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାରର ସେ କୃଷିକାର୍ଯ୍ୟ କରୁଛନ୍ତି ଛତୁ ସାରୁ ମହୁ ଭଳି ବିଭିନ୍ନ ପ୍ରକାରର କୃଷିକାର୍ଯ୍ୟ ସେ କରନ୍ତି ଖାଲି ସେତିକି ନୁହେଁ ସେ ଜୈବିକ ଉପାୟରେ କୃଷିକୁ ଗୁରୁତ୍ୱ ଦେଇଛନ୍ତି କୃଷିକାର୍ଯ୍ୟରୁ ବେଶ୍ ଭଲ ଆୟ ହେଉଛି ଲାଭ ମଧ୍ୟ ପାଉଛନ୍ତି ଏଥିପାଇଁ ସେ କୃଷିକ୍ଷେତ୍ରରେ ବିଭିନ୍ନ ପ୍ରକାରର ଆଧୁନିକ କୃଷି ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରୁଛନ୍ତି ଯାହାଦ୍ୱାରା ତାଙ୍କର କୃଷିକାର୍ଯ୍ୟ ଆଜି ସହଜ ହୋଇଛି ସେ ପାୱାର ଟିଲର କିଣିଛନ୍ତି ଏହାକୁ ସେ କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି ଆଗକୁ ନୂଆ ନୂଆ ପଦ୍ଧତିରେ ଚାଷ କରିବାକୁ ତାଙ୍କର ଲକ୍ଷ୍ୟ ରହିଛି ସେ କୁହନ୍ତି ମାଟିରେ ସୁନା ଅଛି ଜଣେ ଚାହିଁଲେ କୃଷି କାର୍ଯ୍ୟ କରି ହିଁ ସଫଳତା ହାସଲ କରିପାରିବ গ্ৰাম বাদেৱপুৰ কানপুৰ কণ্টা পঞ্চায়ত বেগুনিয়া ব্লক ফাৰ্ষ্ট আমি পাঠ পঢ়ি এতিয়া মই সাধাৰণতে টেষ্ট বহি কি পাৰি নালি আমাৰ পাৰ্থিতি বহুত স্বচ্ছ নালে কৰি এমিতে আমি চাছ ফাৰ্ষ্ট আমি কুমুচৰ আম মৌজা বেপাৰ কৰোঁতে বেপাৰ ভিতৰত আমি বাপা কুমুচৰ যে আমি চাছ টিকেট কিছু শিখিলো তাৰ পাছৰে কিছু লাভ হ'ল আমাৰ লাভ হ'ব ফলৰে আমি আমাৰ पाँच सात वर्ष वर्षभित्र चास कुरा दुई गुण आ्लक जाइक आम सौ कि आत्मार माध्यम ब्लक जाइक सानो सिक्किम आउ बहुत ट्रेनिंग ट्रेनिङ जे बहुत कि छतु चास महुच आउ अर्गान फसल लगैछु अब परिस्थिति आज बहुत खराब थाहा तेणुकरी आमे चासु बहुत डिपेन्ड गरिछु भी गाडी गरिछु आउ गए पावर टेलर गरिचु बल दहल गरिछु आउँ सबुप्र चासे प्रकार चास पन्ध्र षोटा आइटम सबै प्रकार सारू धरिक प्रकार आइटम सबैजना चाहिँ दुई पैसा लाभवानु अब चासी भाइ म समस्तै सुना अस् समस्तै चासो माटी एमिया जिस अस् अमूल्य जिस माटी अच्छु चास गरिक आम के आगको जुन चाहिँ आगामी केही जुन आम जमि दुई एकर भाग दस एकर म भाग कुर्त म लिज आउँछु लोक लोक ठुलो आणिक आम बहुत डेभल जहाँकि दुई गुणा

কৃষি ক্ষেত্ৰৰে যেতিয়া আগকু যামৰ কৃষি বিশেষজ্ঞৰ হাত ৰ ভূমিকা বেছ গুৰুত্বপূৰ্ণ কিভৰি কৃষি কাৰ্য কলে জে সফলতা হাসলি কৃষি কাৰ্য কলে অধিক অধিক উৎপাদন হ'ব কিভিকাৰ্য কলে জাষী আগকু যাধৰ চাহু ক্ষেত্ৰৰে মিক্স সেইভাৱে বিশেষজ্ঞ ତାଙ୍କର ହାତ ଧରି କୃଷିକ୍ଷେତ୍ରରେ ସଫଳତାର ବାଟ ଦେଖାଇଛନ୍ତି ଆଉ ଆଗକୁ ବଢିଛନ୍ତି ଗଙ୍ଗାଧର ଆଉ ପଛରେ ନାୟକ ସାଜିଛନ୍ତି ଆମର କୃଷି ବିଶେଷଜ୍ଞ ସମୟ ବଦଳିଛି କୃଷିର ପରିଭାଷା ବଦଳିଛି ବର୍ତ୍ତମାନ ସମୟ ଆସିଛି କୃଷିକ୍ଷେତ୍ରକୁ ଆହୁରି ଆଗକୁ ନେବା କାହିଁକି ନା କୃଷି ଆମ ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଆଉ ଗଙ୍ଗାଧର ସାହୁଙ୍କ ଭଳି ସଫଳ ଚାଷୀ ମଧ୍ୟ କୃଷିକୁ ଆହୁରି ଆଗକୁ ନେବାରେ ଏବଂ ଅନ୍ୟମାନଙ୍କୁ କୃଷି କ୍ଷେତ୍ରରେ ପ୍ରେରଣା ଯୋଗାଇବାରେ ବେଶ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଆସନ୍ତୁ ସମସ୍ତେ ସଂକଳ୍ପବଦ୍ଧ ହେବା କୃଷି ପାଇଁ ଏକ ହୋଇ କାମ କରିବା ତେବେ ଦର୍ଶକ ବନ୍ଧୁ ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ଧାନ ତଳି ଘେରାର ଯତ୍ନ

मर्फत दूरदर्शन केन्द्र पोस्ट सैनिक स्कुल भुवनेश्वर सात पाँच एक शून्य शून्य पाँच आम आई एट द रेट हटमेल डट